ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପ୍ରଦର୍ଶନୀ ଦିବସ। ପୂର୍ବ ପ୍ରତିଯୋଗିତାରେ ତୁମେ ଗଳ୍ପ, ଗୀତ, ଚିତ୍ର ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଇଛ। ତାକୁ ଆମ ବିଦ୍ୟାଳୟରେ ଆସି ଦାଖଲ କରିସାରିଛ। ଏ ପ୍ରଦର୍ଶନୀ ଦିବସରେ ଆମେ ତୁମର ଚିତ୍ର, ତୁମର ରଚନା, ସ୍ଲୋଗାନ ଯାହା ସବୁ ଲେଖିଛ, ତାକୁ ସବୁ ଡିସପ୍ଲେ ବୋର୍ଡରେ ପ୍ରଦର୍ଶିତ କରିବୁ। ସେଥିରେ ତୁମ ମାନଙ୍କର ନାଁ ମଧ୍ୟ ରହିବ। ଆଜିର ପ୍ରଦର୍ଶନୀ ଦିବସରେ ଆମ ପାଖରେ ଅଛି ଡଷ୍ଟବିନ୍। ଏଇ ଡଷ୍ଟବିନ୍ କୁ ତୁମେ ସବୁବେଳେ ବ୍ୟବହାର କରି ଜାଣିଛ। ଆଉ ଥରେ ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଏଇ ଡଷ୍ଟବିନ୍ କୁ ଆମେ କିଭଳି ବ୍ୟବହାର କରିବା। ଟୁକୁଡ଼ା କାଗଜ, ପେନସିଲ, କୁଟା, କାଠି, ଯାହା ବି ଆମର ଅପରିଷ୍କାର ଜିନିଷ ବାହାରିବ, ତାକୁ ଆମେ ଏଇ ଡଷ୍ଟବିନ୍ ଭିତରେ ଭର୍ତ୍ତି କରି ତାକୁ କଭର କରିଦେବା। ଫଳରେ ଆମର ବାହାର ପରିଷ୍କାର ପରିଚ୍ଛନ୍ନ ରହିବ। ହ୍ୟାଣ୍ଡ ୱାଶକୁ ଆମର କିଭଳି ବ୍ୟବହାର କରିବ ତୁମେ ଜାଣିଛ। ମୁଁ ପୁଣି ଥରେ ମନେ ପକେଇ ଦଉଛି, ତାକୁ ବ୍ୟବହାର କରିବ, ଭୁଲିଯିବ ନାହିଁ। ଆଉ ରହିଲା ବାକି ସାନିଟାଇଜର। ଇଏ ତ ଆମର ଅତି ନିଜର ସାଙ୍ଗସାଥି ଭଳିଆ କାମ କାର୍ଯ୍ୟ କରୁଛି। ତେଣୁ ଏହାକୁ ମଧ୍ୟ ଆମେ ପାଖରେ ଧରିକି ବାହାରକୁ ଯାଇପାରିବା ଏବଂ ଘରେ ମଧ୍ୟ ରଖିପାରିବା, ବିଦ୍ୟାଳୟରେ ମଧ୍ୟ ରହିପାରିବା। ମାସ୍କକୁ ବି ମଧ୍ୟ ଆମେ ଭଲ ଭାବରେ ବ୍ୟବହାର କରିବା। ଏଇ ନାକକୁ ଆମେ ଘୋଡେଇକି ରଖିବା, ନାକକୁ ଘୋଡେଇକି ରଖିବା।